फ्रेंड्स देखंतु धन आज प्रथम थर पर स्टार्ट करुची पियानो तो तार वर्तमान आरंभ हो तार गुरु हो तुम ना कौन हाय कर दियो टिके आउ थरे धन टिके कर दे नम स्टार्ट कर स्टार्ट कर से माइक टा लगे दोनों माइक टा ये भल हम अरे अरे धान से कल रात्रि रे बढ़िया से करू छला किंतु हां माने से जेमिति करू छी स्टार्ट करू धान कोई दे टिके हाय नमस्कार स्वागतम गुड इवनिंग समस्त को आम ए चाट खायापी कौट जाऊ गला जापर आखिर कर दियो पड़े गले शुणिले ना खातिर गले ना धन टे हाय कर दे हाय कर दे टे धन टे हाय कर दे हाय हेलो तो चलो तो फ्रेंड्स आम एक्चुअली जाइलु पट्टामुंडी टी पूर्व कसनटा पड़े जदि आप एरिया होते तो जापे मुझे केक् बनैला बेले टी भिड करी जोटा कि मुझे आप सहित सेयार करुच्ची देखु एंजय करूँ कमी कौन लगे पक्का कमेंट कर thank you.
କେତେ ବଢ଼ିଆ ଦେଖାହେଉଛି, ମାନେ କ୍ୟାମେରାରେ ଏତେଟା ଭଲ ଦେଖାହେଉନି, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, କିନ୍ତୁ ରିଅଲରେ ଭଲ ଦେଖାହେଉଛି। ମୁଁ ଫ୍ରଣ୍ଟରେ ନେଉଛି ନା, ଖାଇଲା ବେଳେ ଆମେ ଦେଖେଇବୁ। ଆଉ ଏବେ ଆମେ କଫି ବି ବନେଇବୁ, ଆଜି ଆମର ଡିନର ଏଇଟା। ଆଉ ଟୁଇଁର ରାତି ନା, ଚାଟ୍ ଫାଟ୍ ଖାଇଦେଇଥିଲୁ ସେଥିପାଇଁ ପୋକ ନାହିଁ। ସେଥିପାଇଁ ଭାବିଲୁ କିଛି ଗୋଟେ ବନେଇକି ଖାଇଦେବୁ। ଆଉ ଆଜି ହେଉଛି ସଟର୍ଡେ, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଟିଚର୍ସ ମାନଙ୍କର ପୁରା ସଟର୍ଡେ ସଣ୍ଡେ ଛୁଟି ନାହିଁ। ତମେ କ'ଣ କହିବ ତା ଉପରେ, ମୁଁ ପଚାରିବାକୁ ଭୁଲି ଯାଇଥିଲି, କ'ଣ କହିବ ତା ଉପରେ? ଖାଲି କାମ ଚାଲିଛି, କାମ ମାନେ ଓପିନିଅନ୍ କ'ଣ ଦେବ? ଓପିନିଅନ୍ ମାନେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ତ ଠିକ୍ ଅଛି, ପିଲାମାନଙ୍କର ଯେହେତୁ ଗୋଟେ ବର୍ଷ ତାଙ୍କର ନଷ୍ଟ ହେଇଯାଇଛି ନା କରୋନା, ବାକି ସଣ୍ଡେଟା ତାଙ୍କ ପାଇଁ ବି ଛୁଟି ଦରକାର, କାହିଁକିନା ମେଣ୍ଟାଲି ସେମାନେ ସାଉଣ୍ଡ ରହିବା ଦରକାର। ଜଣେ ଯଦି ମେଣ୍ଟାଲି ଫିଜିକାଲ ସାଉଣ୍ଡ ନ ରହିବ, ମାନେ ଆପଣ ଜାଣିଥିବେ ଟେନ୍ଥ ଆଉ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ନା, ଟେନ୍ଥ ଆଉ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ସଟର୍ଡେ ସଣ୍ଡେ ଛୁଟି ନାହିଁ। କମ୍ ପିଲା ଅଛନ୍ତି ତ ଟିକେ ମ୍ୟାନେଜ୍ କରିହେଉଛନ୍ତି, ଆମ ଭଳିଆ ସ୍କୁଲ ଯେଉଁଠିକି ବହୁତ ଅଧିକ ପିଲା ଆଉ ଅଧିକ ସେକ୍ସନ୍ ବି, ତା ସାଙ୍ଗକୁ ଟିଚର୍ କମ୍, ଆଉ ପିଲାଙ୍କୁ ତାଙ୍କ ପାଇଁ ରିସେସ୍ ରହୁନି, ଜଷ୍ଟ ଆମକୁ 15 ମିନିଟ୍ 20 ମିନିଟ୍ ତାଙ୍କୁ ଛାଡ଼ିବାକୁ ପଡ଼ୁଛି ଖାଲି ଖାଇବା ପାଇଁ, ସେମାନେ ପୁରା ମାସ୍କ ପିନ୍ଧିକି ରହୁଛନ୍ତି। ଏଇ ତ କରିବାକୁ ପଡ଼ିବ, କାହିଁକିନା ତାଙ୍କର ଫ୍ୟୁଚର୍ ଗୋଟେ ବର୍ଷ ପ୍ରାୟତଃ 10 ମାସ ପାଖାପାଖି ତାଙ୍କର ନଷ୍ଟ ହେଇଗଲାଣି। ଟେନ୍ଥ ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ପିଲାଙ୍କ ପାଇଁ, ତେଣୁ ଆମେ ସମସ୍ତେ ପ୍ରୋଟେକ୍ଟ କରିକି କରିବା, ଯେମିତି ହେଲେ ଯେଉଁ ତାଙ୍କର ଭଲ କରିବା ଆଉ ତାଙ୍କର ଯେମିତି କ୍ୟାରିୟର୍ଟା ଗୋଟେ ବର୍ଷ ଯେମିତି ଲସ୍ ନ ହୁଏ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆସିକି ଭାବିକି ଚିନ୍ତା କରିକି ନେଇଛନ୍ତି ଡିସିସନ୍, ଠିକ୍ ହେଇଥିବ କାହିଁକିନା ହାୟର୍ ଲେଭେଲ୍ରେ ବି ନିଆହେଇଛି, ଆମେ ବି ଏଇଟା ଆକ୍ସେପ୍ଟ କରୁଛୁ ସବୁ କଥା। ଟିକେ କଷ୍ଟ ହେବ, ଟିକେ କଷ୍ଟ ହେବ, ଏତେ କରିବା ପାଇଁ ଆମ ପାଇଁ ଚାକିରି କଷ୍ଟଟା ଏଥିପାଇଁ ହେବ ଯେ କଷ୍ଟଟା ଏଥିପାଇଁ ହେବ ଯେ ସିଏ ସଣ୍ଡେ ଗୋଟେ ଦିନ ଟୁଇଙ୍କ ପାଇଁ ବଢ଼ିଆ ଟାଇମ୍ ଦେଉଥିଲେ, ସେଇଟା ହେଇପାରିବନି, ମାନେ ସେଇଟା ହେଉଛି କାଲି ହେଉଛି ଫାର୍ଷ୍ଟ ସଣ୍ଡେ, ତ ସେଇଟା ହେଇପାରିବନି, ସେଇଟା ଗୋଟେ କଷ୍ଟ ଚଳିବ। ପିଲାମାନଙ୍କ ପାଇଁ ଏତିକି ତ କରିହେବ, ପୁଅ ତ ଛୋଟଟା ହେଇଛି, ତା ପାଇଁ ତ ବହୁତ ଟାଇମ୍ ଦେଇହେବ, 3 ମାସ ଟିକେ ଦେଇହେବ ନା। ଆଉ ଦିଦି କିନ୍ତୁ ପୁରା ମାନେ ସିରିୟସ୍ଲି, ସେ ମୁଁ ଦେଖିଛି, ସେ ହେଲେ ଅନଲାଇନ୍ କ୍ଲାସ୍ ବି ନେଉଥିଲେ, ମୁଁ ଦେଖିଛି ସେ ପୁରା ମାନେ ସିନ୍ସିୟର୍ଲି କାମ କରୁଥିଲେ, ଏଇଟା ମୁଁ ଦେଖିଛି। ଆଉ ସମସ୍ତେ ଆମର ପିଲାମାନଙ୍କ କମ୍ପ୍ରମାଇଜ୍ ନାହିଁ, ମାନେ ଶିକ୍ଷକ ମାନଙ୍କୁ ଗୁରୁ ବୋଲି କୁହାଯାଏ, କ'ଣ ଭଗବାନ ବୋଲି କୁହାଯାଏ, କ'ଣ ଆମେ ତ ସବୁଦିନ ସ୍କୁଲ ଯାଇଛୁ, ମାନେ ଏମିତି କହିବାକୁ ଗଲେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକ ଶିକ୍ଷୟତ୍ରୀ ମାନେ ହେଲା, ଶିକ୍ଷକ ଖାଲି କହିଦେଉଛେ, ମୁଁ ଖାଲି ଶିକ୍ଷକ କହୁଛି, ତ କାଳେ କିଏ କହିବେ ମୁଁ ଯେବେ ଆଗୁଆ କହିଦେଉଛି। ଠିକ୍ ଅଛି, ଚାଲନ୍ତୁ ଆମେ ଖାଇଲା ବେଳେ କଥା ହେବା। ଆଉ ଦେଖନ୍ତୁ ଆମେ ଏବେ ଖାଉଛୁ ଚାହା ଆଉ ପାସ୍ତା, ପକେଇଦେଲା କ'ଣ କହୁଛୁ କାହିଁ ପାସ୍ତା ଖାଇବା, ମତେ ଟିକେ ଦେ, ନିଜେ ଟିକେ ଖାଇଦେ ନହେଲେ ଖାଇବ, ତ ଆପଣମାନେ ଦେଖିପାରୁଥିବେ ସେ ବର୍ତ୍ତମାନ ଖାଇସାରିଲା ପରେ ତାର ଡିନର ସରିଗଲାଣି, କିନ୍ତୁ ସେ ଆମ ସହିତ ବସିଛି ବର୍ତ୍ତମାନ, ଏବେ କହୁଦବ ଦେଖନ୍ତୁ ନିରୋଳା ପ୍ରେମ ତୁ ତଳେ ପଡ଼ିଲେ ଖାଆନ୍ତି ଜାନ, ମୁଁ ଖୁଆଇଦେଉଛି ଚାହାଟା, କିନ୍ତୁ ଭଲ ଲାଗୁଛି ନା, ଭଲ ଲାଗୁଛି, ନିଜେ କରୁଛୁ ନିଜେ କରୁଛୁ କରିବାକୁ ପଡ଼େ। ଠିକ୍ ଅଛି, ବାଏ ବାଏ, ଦିଅ ଗୁଡ୍ ନାଇଟ୍, ବାଏ ବାଏ ଧନ, ଗୁଡ୍ ନାଇଟ୍ କହିଦିଏ ନାଇଟ୍।